गुरु ब्रह्मा गुरु विष्णु गुरुदेव महेश्वर गुरु साक्षात परम ब्रह्म तस्मै श्री गुरवे नमः। नमस्कार, प्रतिकार परिसर को आपण मानक स्वागत। भृगु संहिता आधार रे 2022 भाग्यफल द्वितीय भाग आपण एथिरे जानिबे तुला ठू आरंभ करी मीनराशि पर्यंत भृगु संहिता जे आगत नागत भविष्य कथा कहे वर्तमान कथा कहे अतीतर कथा कहे एवं भविष्य कथा मध्य कही थाए। भृगु संहिता एमती एक शास्त्र जो शास्त्र रे जन्म होता पृथ्वी पृष्ठ विदा नहीं सारे अवस्थान करुवा प्रति मनुष्यर कथा लेखाई जातक लिपिबद्ध अच्छा एवं से ही आधार रे से केस स्टडी आधार रे कौन कहूँ आपण 2022 भाग्यफल आपण मान आगे प्रस्तुत करा जाइछि। जानवा तुलाराशि, तुलाराशि व्यक्ति माने वर्षर आरंभरु राहु रहिबे अष्टम रे, चंद्र मंगल केतु द्वितीय रे, शुक्र रवि तृतीय रे, शनि बुध चतुर्थ रे, बृहस्पति पंचम रे अवस्थान करिवे आपणक पाई। आपणक पाई ए वर्ष सम्मान वृद्धि हम कर्म प्राप्ति घटव समय बेस सदुपयोग करी आपणकर सफलता आपण हासिल करेंगे। किंतु जिते आप निर्णय नौ कहारी कथार निर्णय नियंतुनी निजे भावी चिंती निष्पत्ति नियंतु कहीं आपण निर्णय को भूल रे नवा को प्रयास करी पारे आपन को विपथगामी करने को चेष्टा करी पारे। समय ता बाटे अच्छी आपण निज अनुसार स्थिर रुहतु समय अनुसार निज को बदल चेष्टा करूँ ना बा आवश्यक ना तार अर्थ है अन्न मान इच्छा निज को बदलैले हुए तो आपण समस्या तैयारी हो पाए। पारिवारिक जीवन रे वर्षर प्रारंभ रु कि प्रतिकूलता अनुभव करपारती आपण लगे जमी आपण को अणदेखा कर परिवार रे आपण बेस किसी खातिर ना पर जो सदस्य माने थिबे समान को सह हुए तो किसी छोट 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 कथा को नहीं मिसअंडरस्टैंडिंग हो पारे बा कथा कटाकटी घटी पारे तबे सबु भितरे अन्यमानकर आपन प्रति भल पाइबा निश्चित भाव में आपण अनुभव करिपारिबे। दाम्पत्य जीवन कथा कहिले बेस मधुरमय रहिबा दाम्पत्य जीवन जीवन साथी आपन को निश्चित भाव में बहुत बेसी भल पाइबा देबे। उभयंकर दूरस्थान यात्रा करिबा भ्रमण करिबार जोग रहिछन्ति किंतु जीवन साथीकर किसी कटु वाक्य किसी कटु शब्द आपन को बेले बेले विचलित करी पारे। आपण को संपर्क रे छोट मोट फाट तैयारी हो पारे किंतु संपर्क सब फाट को आड़े सौहार्द्यपूर्ण रहिबो आनंदपूर्ण रहिबो। लव रोमांस कथा कहिले बेस मधुर रहिबो जीवन साथी टे बाछिबारे आपन सफल हेबे आपन को भितर थिबा अबुझामणा दूर हेबो मन मनांतर मतमतांतर अंत घटिबो प्रीतिपूर्ण अनुभव रूप नब आपणकर प्रेम एवं प्रणयर कथा 2022 रे। कर्म क्षेत्र पई ब्रेस प्रशस्त रहिबो बेस आनंदमय रहिबो ए वर्ष आपण को भल फल मिलिबो सरकारी और बेसरकारी क्षेत्र रे आपण सफल हेबे। प्रमोशन रे इच्छा रखुथिले ताहा मध्य पूरण हेबो मीडिया सिनेमा कला साहित्य आदि क्षेत्र रे मान सम्मान मिलिबो एवं उन्नति मध्य देखा दबो। बेपार वाणिज्यर कथा जी आम कहे तेज निश्चित भाव में आप सफलता पाइबे किंतु आपन को टे सतर्क रहीकि चलवाक पड़ो प्रति निष्पत्ति प्रति पदक्षेप आपन को भाभी चिंती नवार अच्छे। खाद्य पदार्थ कृषि जात द्रव्य लुहा काठ शेयर मार्केट आदि क्षेत्र में जदि आप बिजनेस करूँ पैसा लगे आपको निश्चित भाव में सफलता मिले। वर्षर प्रारंभ आर्थिक स्थित किसी चिंताजनक कथ आसे बदली स्वल्प समय पर बदली जीव आप आर्थिक समस्या दूर हे कौन सतर्कता अवलंबन करेंगे ना आप जिते जहाँ को पैसा दौंती कौन सी कम लगौं से आप भाविं पैसा लगे एवं आपणकर खर्च उपये कंट्रोल रखिए आपण को कहीं चिट करने को चेष्टा करती तो जो मान सहित संपर्क 2022 जोड़े से प्रति आपन को सतर्क दृष्टि रखा पड़ो। प्रतिकार कौन करेंगे ना प्रतिकार स्वरूप आपण ओम नमो भगवते वासुदेवाय ए मंत्र को प्रत्येक दिन पाठ करेंगे ता सहित
विष्णु भगवान गोटे मूर्ति रूपा पात्र करी आपण जदि घरे पूजा अर्चना करुचंती तबे निश्चित भाव में आपण 2022 सुख समृद्धि एवं मंगलमय कथा हबो जानिबा। बिछा राशि व्यक्ति मान संपर्क में बिछा राशि व्यक्ति माने आपण को पई व्यापार वाणिज्य क्षेत्र में उन्नतिर योग पार्टनरशिप कारबार रे लाभ बेस मिलिबो। जितकी इनकम थिला इनकम बढ़ी जिवो। यदि आपण प्रसाधनी सामग्री धातु संबंधी किसी व्यापार वाणिज्य करुँचे से आप निश्चित भाव में सफल होते। शिक्षा क्षेत्र में आपण को उन्नतिर जुग कथा देखा जाऊँच शिक्षार आपन को सफलता निश्चित भाव में मिल शिक्षार प्रति क्षेत्र आपण सफलता आनीदेव। प्रतियोगितामूलक परीक्षा आप निश्चित भाव में कृतकार्य हे। स्वास्थ्यर जत्न नवा आवश्यकता रही 2022 किसी छोटमोट रोग को अनदेखा नक भल छोटमोट रोग को लेकर आपको डाक्तर परामर्श नबार अच्छी। ब्लड प्रेशर है डायबिटीस है एक आप कंट्रोल में रखत। खाद्य पदार्थ प्रति टे सतर्कता अवलंबन करूँ। आर्थिक समृद्धपण आप अनुभव करेंगे। अर्थर अभाव बोध ए वर्ष आप अनुभव करने को पड़बन। कौटी किसी पैसा पत्र अटकी आपबे जहाँ किसी नवेश करभवान हे। ए वर्ष आपण गृह भूमि जानवाहन आदि प्राप्तिर जोग रही। ए वर्ष जदि आम ग्रह मान स्थित कथा कहूचे तेज वर्षर प्रारंभ सप्तम राहु रे लग्न चंद्रमंगल केतु द्वितीय शुक्र रवि तृतीय शनि और बुध चतुर्थ बृहस्पति अवस्थान सहित आरंभ हम आपंकर जीवनचर्या। बहुत किसी अवसर आपन को मिल बहुत किसी सुजोग अपरचुनिटी आपन को मिल आपण अनेक मान सम्मान निश्चित भाव में हाथे अन्न मान मार्गदर्शक साजिबे एवं देखुवा प्रति स्वप्न आप सफल हम। हस खुशी आनंद सौहार्द्यपूर्ण वातावरण कथा आपण पारिवारिक जीवन में अनुभव होवार कथा कहे। समस्त प्रियभाजन निश्चित भाव में हे समस्त आपको आदर करेंगे। परिवार रे मांगलिक कार्य आज अनुष्ठित हो पारिवारिक समस्या निश्चित भाव में समाधान हो किंतु पारिवारिक जीवन में आपणकर एक गुरुत्वपूर्ण भूमिका निश्चित भाव में आसो। क्रोध को अपसारण करदे दाम्पत्य जीवन मधुरमय हो। उभय उभय को भल पाइबा बंधन में बांधि पारे भल कथा। सामान्य कथा को नहीं बेले बेले झगड़ा तीव्र रूप नहीं पारे तेणुक संपर्क आपण मतभेद मत मतांतर दूरेक रुहतु अजथा वार्तालाप वाक्यालाप दूरेक रहा भल कथा। प्रेम प्रेरण कथा कहले सबू स्वप्न बेस बास्तववादी हवा दरकार। स्वप्न को स्वप्न कर रखुनि आपण संपर्क हूँ तो किसी निर्णयात्मक मूड में उभा हो पाए एवं जीवनसाथी आपण हे तो बेसी समय कटे न पारती किसी निर्णयात्मक स्थिति को आपण पारती तेज सबुपर संपर्क मधुरता निश्चय आसब। निश्चय भाव में जीवनसाथी सानिध्य आप लाभ करेंगे। कर्म क्षेत्र कथा जी आम कहे सरकारी हो बेसरकारी हो सब आपको सफलता मिल सिविल सर्विस हो मेडिकल हो रेलवे हो बैंकिंग हो ये सब क्षेत्र आपण प्रशस्त रही। कर्म क्षेत्र में प्रमोशन आशा रखिंट तेज निश्चित भाव में आपण भल कथा देखा जाऊँगी तेज सतर्कता स्वरूप आपण फास्ट कथा है जे निज हेल्थर जत्न ने स्वास्थ्यर विशेष भाव में आपको जत्न ना पड़ा। हेल्थ को नहीं किसी खराब अनुभव ए वर्ष आपणपे प्रतिकार कौन करेंगे। प्रत्येक दिन बिछा राशि व्यक्ति मैंने प्रत्येक दिन आपण बजरंग बाणर पाठ करंतु हनुमान चालीसार पाठ करंतु ओम हूं हनुमंताय नमः ए मंत्र को जप करंतु। लाल फल लाल फूल तुलसी पत्र उपरे राम लेखंतु बजरंग बाली को प्रति मंगलवार एवं शनिवार अर्पण करंतु। कौनसी भी बाधा विघ्न 2022 आपण को पई आनिबनी जानिबा। धनुराशि व्यक्ति मान संपर्क में धनुराशि व्यक्ति मैंने आपण वर्षर प्रारंभ षष्ठ रे राहु चंद्र मंगल केतु द्वादश रे शुक्र रवि लग्न रे शनि बुध द्वितीय रे बृहस्पति तृतीय रे अवस्थान करेंगे। तेज धनुराशि व्यक्ति मैंने आपण मान सम्मान सुख समृद्धि अर्थ और कर्मर वर्ष रुई अधूरा काम को शेष करेंगे। अनेक अपूरण इच्छा को पूरण करेंगे। ईश्वर आराधना आध्यात्मिकतार परम सार्थकता आपण निश्चित भाव देखिए। पारिवारिक संपर्क बेस भल
ଆପଣ ପରିବାର ପାଇଁ ଦେଇଥିବା ପ୍ରତିଟି ପ୍ରତିଶ୍ରୁତି ନିଶ୍ଚିତ ନିଭେଇବେ ଏବଂ ଆପଣଙ୍କୁ ସଫଳତା ବି ମିଳିବ। ଅନ୍ୟମାନଙ୍କର ବିଶ୍ୱାସ ଆପଣଙ୍କ ଉପରେ ଦୃଢ଼ ହେବ। ଆପଣଙ୍କୁ ପରିବାର ବହୁତ ଆଶା କରିବେ। ପରିବାରରେ ସ୍ନେହ ଶ୍ରଦ୍ଧା ଭଲ ପାଇବା ରହିବ, କିନ୍ତୁ ମତଭେଦ ମନାନ୍ତର ମତାନ୍ତର ଇଏ ସବୁକିଛି ବଦଳିଯିବ। ଭଲ ପାଇବା ଆପଣାପଣିଆ ସ୍ନେହ ଶ୍ରଦ୍ଧାରେ ଦାମ୍ପତ୍ୟ ଜୀବନରେ ମଧୁରତା ତନ୍ମୟତା ପ୍ରକାଶ ପାଇବ। ବିଶ୍ୱାସ ଓ ପ୍ରେମର ମଧୁର ସମନ୍ୱୟ ଦେଖାଦେବ। ସୁନ୍ଦର ବୁଝାମଣା ଭିତରେ କଟିବ 2022 ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶ୍ୱାସର ଓ ଭରସାର ତାଜମହଲ ଉଭୟ ଉଭୟଙ୍କୁ ଭାବିନେବେ। ପ୍ରେମ ପ୍ରଣୟ କ୍ଷେତ୍ରରେ ଅନ୍ତରଙ୍ଗତା କମ୍ ପ୍ରଶ୍ନବାଜି ଅଧିକ ଆସିପାରେ। ବିଶ୍ୱାସ ବୋଧର କମ୍ ଦେଖାଦେଇପାରେ। ସନ୍ଦେହର ସୂତ୍ରପାତ ବିନା କଥାରେ ଦେଖାଦେଇପାରେ। ଦୂରତା ବଢ଼ିପାରେ। ତେବେ ବର୍ଷର ଶେଷ ଆଡ଼କୁ ଅନୁଭବ ମଧୁର ହେବ। ମନଲାଖି ସମ୍ପର୍କ ପ୍ରାପ୍ତ ହେବ। ବେରୋଜଗାରୀ ଦୂର ହେବ। କର୍ମପ୍ରାପ୍ତିର ଯୋଗ ପ୍ରମୋସନର ଯୋଗ ବଦଳିର ଯୋଗ ଆଜି ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବ। କର୍ମକ୍ଷେତ୍ରରେ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ଆପଣ କରିପାରନ୍ତି। ଦରମାରେ ବୃଦ୍ଧି ହେବ। ଏକଠୁ ଅଧିକ ସୁନ୍ଦର ଅବସର ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ଦେଖାଯାଉଛନ୍ତି। ଲାଭାଂଶ ଅଧିକ ମିଳିବ। ଆପଣ ଯଦି ଇଲେକ୍ଟ୍ରୋନିକ୍ସ ଅଫିସ ଷ୍ଟେସନାରୀ ଜୁଏଲାରୀ ମେଡ଼ିସିନ ଆଦି କ୍ଷେତ୍ରରେ କାମ କରୁଛନ୍ତି ସେଥିରେ ଆପଣ ନିଶ୍ଚିତ ଭାବରେ ସଫଳତା ମିଳିବ। ଅର୍ଥପ୍ରାପ୍ତିର ରାସ୍ତା ଉନ୍ମୋଚିତ ହେବ, କିନ୍ତୁ ବର୍ଷର ମଧ୍ୟଭାଗ ପରେ ଆୟ ବ୍ୟୟ ପ୍ରାୟ ସମାନ ରହିବ। ତେଣୁ ଯାନବାହନ ଭୂମି ଗହଣା ଆଦି କିଣିବାକୁ ଚାହୁଁଥିଲେ ବର୍ଷର ପ୍ରଥମାର୍ଦ୍ଧରେ ଆପଣ କିଣିନେଲେ ଭଲ କଥା। ସ୍ୱାସ୍ଥ୍ୟ ପାଇଁ ବେଶ୍ ଭଲ ରହିବ। ନିରୋଗ ରହିବେ। ଥଣ୍ଡା ଜାତୀୟ ରୋଗ ଟିକେ ହେଇପାରେ। ବାହାର ଖାଇବାକୁ ଟିକେ ପରିତ୍ୟାଗ କରନ୍ତୁ। ବଦହଜମୀ ଗ୍ୟାସ ଆଦି ସମସ୍ୟା ଦେଖାଦେଇପାରେ। ଖାଇବାରେ କଣ୍ଟ୍ରୋଲ ରଖନ୍ତୁ। ଶିକ୍ଷା ପାଇଁ ବେଶ୍ ଭଲ ରହିବ ଏ ବର୍ଷ। ମେଡ଼ିକାଲ ଜୁଡ଼ିସିଆରୀ କୃଷି ବିଜ୍ଞାନ କ୍ଷେତ୍ରରେ ଅଧ୍ୟୟନରତ ଛାତ୍ରଛାତ୍ରୀ ବେଶ୍ ସଫଳତା ଲାଭ କରିବେ। ଶିକ୍ଷା କ୍ଷେତ୍ରରେ କୌଣସି ବାଧା ବନ୍ଧନ ପ୍ରତିବନ୍ଧକ ଆସିବନି। ଆଚ୍ଛା, ସତର୍କତା କ'ଣ ନେବେ? ଆପଣ ଫିନାନ୍ସିଆଲି ଟିକେ କଣ୍ଟ୍ରୋଲରେ ରହିବେ। ଅର୍ଥକୁ ନେଇ ଭାରି କସରସ ରହିବାକୁ ପଡ଼ିବ 2022ରେ, କାରଣ ଅଯଥାରେ ଖର୍ଚ୍ଚ କରୁ କରୁ ବହୁତ କିଛି ଖର୍ଚ୍ଚ ହୋଇଯିବ। ସେଭିଂସ ବେଳକୁ ଆପଣଙ୍କୁ ମନେ ପଡ଼ିବନି। ଏବଂ ଆଉ ଗୋଟିଏ କଥା ହେଲା, ପିତାମାତାଙ୍କ ସହିତ ସମ୍ପର୍କ ଖରାପ କଲେ ଆପଣ ବିପଦକୁ ଆମନ୍ତ୍ରଣ କରିବେ। ମିଠା କଥାରେ ଭଳି ନଯାଇ ସମସ୍ତଙ୍କ ପ୍ରତି ତୀକ୍ଷ୍ଣ ଦୃଷ୍ଟି ଆପଣଙ୍କୁ ରଖିବାକୁ ପଡ଼ିବ। ପ୍ରତିକାର କ'ଣ କରିବେ? ଆପଣ କ'ଣ କରିବାର ଅଛି ଯେ ଆପଣଙ୍କ ଓଜନର ଘାସ ବା କିଛି ବି ଖାଇବା ଗୋମାତାଙ୍କୁ ଦେବାର ଅଛି। ତା ସହିତ ପ୍ରତି ଗୁରୁବାର ଦିନ ଆପଣଙ୍କୁ ହଳଦୀ ଚାଉଳ ପରିବାର ଦାନ କରିବାର ଅଛି। ବ୍ରାହ୍ମଣ ଦେବତାଙ୍କୁ ଅର୍ପଣ କରିବାର ଅଛି, ଦକ୍ଷିଣା ପ୍ରଦାନ କରିବାର ଅଛି। 2 ସର୍ପ ଜୀବନ୍ୟାସ କରି ମନ୍ତ୍ରପୁକ୍ତ କରି ଆପଣ ନଦୀରେ ବିସର୍ଜନ କରିଦେବାର ଅଛି। ଏତିକି କରନ୍ତୁ, 2022 ଆପଣଙ୍କ ପାଇଁ ସୁଖ ସୌଭାଗ୍ୟ ସମୃଦ୍ଧିମୟ ନିଶ୍ଚିତ ଭାବରେ ହେବ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ କେମିତି କଟିବ। ବର୍ଷର ପ୍ରାରମ୍ଭରୁ ପଞ୍ଚମରେ ରହିବେ ରାହୁ, ଏକାଦଶରେ ଚନ୍ଦ୍ର ମଙ୍ଗଳ କେତୁ, ଦ୍ୱାଦଶରେ ଶୁକ୍ର ରାହୁ, ଲଗ୍ନରେ ଶନି ଓ ବୁଦ୍ଧ, ଦ୍ୱିତୀୟରେ ବୃହସ୍ପତି ଅବସ୍ଥାନ କରିବେ। ସଫଳତାର ପ୍ରାପ୍ତିର ଏକ ସ୍ୱର୍ଣ୍ଣିମ ଅବସର ଆଣିଦେବ ଏ ବର୍ଷ ଆପଣଙ୍କ ପାଇଁ। ପରିଶ୍ରମ ଅଧିକ କରିବାକୁ ପଡ଼ିବନି। ଆପଣଙ୍କ ଭାବନାକୁ ହୁଏତ ଅନ୍ୟମାନେ ପଢ଼ି ନପାରନ୍ତି। ଆପଣାର ମଣିଷମାନେ ଯେଉଁମାନେ କିଛି ଅବୁଝାମଣା ପାଇଁ ଆପଣଙ୍କଠୁ ଦୂରେଇ ଯାଇଥିଲେ ସେମାନେ ନିକଟକୁ ଆସିବେ, ତାଙ୍କ ଭୁଲ ବୁଝିପାରିବେ, ଆପଣଙ୍କ ସହିତ ସମ୍ପର୍କ ବି ଯୋଡ଼ିବେ। ସୁନ୍ଦର ପାରିବାରିକ ଜୀବନର କଥା କୁହାଯାଇପାରେ। ସ୍ନେହ ଶ୍ରଦ୍ଧା ଭଲ ପାଇବା ସମ୍ମାନ ବୋଧର କଥା କୁହାଯାଇପାରେ। ନିଜ ପରିବାର ସହ ଅନେକ ଭଲ ମୁହୂର୍ତ୍ତ ସ୍ମରଣୀୟ ମୁହୂର୍ତ୍ତ 2022 ଆପଣଙ୍କ ପାଇଁ ଭେଟିଦେବ। ସମ୍ପୂର୍ଣ୍ଣ ପାରିବାରିକ ସୁଖ ଆପଣଙ୍କ ପାଇଁ ଅପେକ୍ଷା କରିଛି। ମତଭେଦ ମତମତାନ୍ତର ମନମନାନ୍ତର କଥା କଥାନ୍ତର ଇଏ ସମସ୍ତେ ଉଭେଇ ଯିବେ। ଆପଣଙ୍କ ପ୍ରତି ଭଲ ପାଇବା ସ୍ନେହ ଶ୍ରଦ୍ଧା ସବୁକିଛି ରହିବ। ସୁଖଦ ମଧୁର ଏବଂ ସମ୍ମାନପ୍ରଦ ଦାମ୍ପତ୍ୟ ଜୀବନର ଆକଳନ କରାଯାଇପାରେ। ବିଶ୍ୱାସର ମଜବୁତ ପିଲା ରୂପରେ ଉଭୟ ଉଭୟଙ୍କୁ ଭେଟିବେ। ପତି ପତ୍ନୀଙ୍କ ଭିତରେ ମଧୁରତା ଏ ବର୍ଷ ଆପଣଙ୍କ ପାଇଁ ଅନୁଭବରେ ଆସିବ। ବୟସ ଉପନୀତ ଯୁବକ ଯୁବତୀ ବୈବାହିକ ବନ୍ଧନରେ ନିଶ୍ଚୟ ଆବଦ୍ଧ ହେବେ। ଦାମ୍ପତ୍ୟ ଜୀବନରେ
ଆପଣ ଅବୁଝାମଣା ଥିଲେ ତାହା ଦୂରେଇ ଯିବ। ମିଳନାତ୍ମକ ବିଚ୍ଛେଦରୁ ମିଳନ ଆଡ଼କୁ ଆପଣ ଅଗ୍ରସର ହେବେ। ପ୍ରେମ ପ୍ରଣୟ କ୍ଷେତ୍ରରେ ମିଶ୍ରିତ ଫଳ ଅନୁଭବ କରିବେ। କଥା କଟାକଟି ଦେଖା ଦେଇପାରେ। ପ୍ରତିଶ୍ରୁତି ପ୍ରତାରଣାର ରୂପ ନେଇପାରେ। ସମ୍ପର୍କ ଗୋଟେ ଗଣିତ ଭଳିଆ ଲାଗିବ। ବାକ୍ ସଂଯମତା ସମ୍ପର୍କକୁ ଦୃଢ଼ କରିପାରେ। ଖୋଲା ହୁଅନ୍ତୁ, ଓପନ୍ ହୁଅନ୍ତୁ ନିଜ ଜୀବନସାଥୀଙ୍କ ପାଖରେ, କାଲ୍କୁଲେଟିଭ୍ ହୁଅନ୍ତୁନି। କର୍ମଜୀବନ ପାଇଁ ବେଶ୍ ଅନୁକୂଳ ରହିବ ଏ ବର୍ଷ ଆପଣଙ୍କ ପାଇଁ। ପ୍ରତିଟି କ୍ଷେତ୍ରରେ ଆପଣ ସଫଳ ହେବେ। ପ୍ରମୋସନର ଯୋଗ, କର୍ମଜୀବନରେ ସଫଳତା ପାଇବେ ଏବଂ କର୍ମ ପାଇଁ ବିଦେଶ ଯାତ୍ରାରେ ଯୋଗ, ନୂତନ କର୍ମପ୍ରାପ୍ତି, ଖେଳ, ସିନେମା, ଅଭିନୟ, ଗାୟନ, ନୃତ୍ୟ ଆଦିରେ ସଫଳତା ମିଳିବ। ମିଡ଼ିଆ ଲାଇନ୍ରେ ସଫଳତା ମଧ୍ୟ ଆପଣଙ୍କୁ ମିଳିବାର ଯୋଗ ରହିଛନ୍ତି। ବେପାର ବାଣିଜ୍ୟ ପାଇଁ ଲାଭର ଆଶା ଦେଖାଯାଉଛି। ଖାଦ୍ୟ ପଦାର୍ଥକୁ ନେଇ, କ୍ଷୀରକୁ ନେଇ, କସମେଟିକ୍ସକୁ ନେଇ, ପ୍ରସାଧନୀ ସାମଗ୍ରୀକୁ ନେଇ, କପଡ଼ାକୁ ନେଇ ଆପଣ ଯଦି ବେପାର ବାଣିଜ୍ୟ କରୁଛନ୍ତି ତେବେ ନିଶ୍ଚିତ ଭାବରେ ଆପଣ ଲାଭବାନ ହେବେ। ସଫଳତା ପାଇବାର ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। ପୁରା ବର୍ଷ ଆପଣ ଗୋଟିଏ ଖୋଲା ହୃଦୟର ମଣିଷ ହେବେ। କୃପଣ ନହି ଉପାର୍ଜିତ ଅର୍ଥକୁ ଅନ୍ୟମାନଙ୍କ ହିତରେ ନିଶ୍ଚିତ ଭାବରେ ଲଗାଇବେ। ଆବଶ୍ୟକତା ଅନୁଯାୟୀ ଆପଣ ଅର୍ଥର ବିନିଯୋଗ କରିବେ, ଅର୍ଥର ଉପଯୋଗ କରିବେ ଏବଂ ଅନ୍ୟମାନଙ୍କ ଭଲ ପାଇବା ମଧ୍ୟ ଆପଣ ସାଉଁଟିବେ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଭାବରେ ଢେର ସାରା ସଫଳତା ଅପେକ୍ଷା କରିଛି, କିନ୍ତୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ଏକାଗ୍ର ଟିକେ ହେବାକୁ ପଡ଼ିବ, ଆପଣ ମନୋବଳକୁ ଦୃଢ଼ କରିବାକୁ ପଡ଼ିବ। ଏ ବର୍ଷ ଆପଣଙ୍କ ପାଇଁ ଫଳପ୍ରାପ୍ତି ହେବ, କିନ୍ତୁ ଆପଣଙ୍କୁ ଟିକେ କନ୍ସେନ୍ଟ୍ରେସନର ଲେବୁଲକୁ ବଢ଼େଇବାକୁ ପଡ଼ିବ। ସ୍ୱାସ୍ଥ୍ୟର କଥା ଯଦି ଆମେ କହୁଛେ ତେବେ ଗୋଟେ ସକାରାତ୍ମକ କଥା କୁହାଯାଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ବେଶ୍ ଭଲ ରହିବ। ଛୋଟମୋଟ ସମସ୍ୟା ହୁଏତ ଦେଖା ଦେଇପାରେ, କାରଣ ଶରୀର ଅଛି ମାନେ ରୋଗ ତ ରହିବ। ଚର୍ମ ରୋଗର ସମ୍ଭାବନା ଦେଖାଦେବ, ଆଣ୍ଠୁ ଗଣ୍ଠିରେ ସମସ୍ୟା ଦେଖାଦେବ, କିନ୍ତୁ ଏହା ବେଶୀ ମୁଣ୍ଡବିନ୍ଧାର କାରଣ ନୁହେଁ। ସତର୍କତା କ'ଣ ଅବଲମ୍ବନ କରିବେ? ସତର୍କତା ଦୁଇଟି ଦୃଷ୍ଟିରୁ ଆପଣଙ୍କୁ ଅବଲମ୍ବନ କରିବାକୁ ପଡ଼ିବ। କଥା ହେଲା ଯେ ନିଷ୍ପତ୍ତିକୁ ଭାବି ଚିନ୍ତି ନେବେ, ତରବରିଆ ନିଷ୍ପତ୍ତି କାହାରି କଥାରେ ନେବେନି, ସ୍ୱାସ୍ଥ୍ୟର ଯତ୍ନ ନେବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଟିକେ ସତର୍କତା ଅବଲମ୍ବନ କରିବେ। ପ୍ରତିକାର କ'ଣ କରିବେ? ନା ପ୍ରତିକାର ସ୍ୱରୂପ ଆପଣଙ୍କୁ ଦୁଇଟି କାମ କରିବାର ଅଛି। ପ୍ରଥମ କାମଟି ହେଲା ଯେ ଆପଣ ଗୋଟିଏ ଲୌହ ପାତ୍ରରେ ବା ଷ୍ଟିଲ୍ ବାସନରେ ସୋରିଷ ତେଲ ଭରିକି ନିଜ ଛାଇ ତା ଦେହରେ ଦେଖି ପ୍ରବାହିତ ଜଳରାଶିରେ ପ୍ରଥମେ ବିସର୍ଜନ କରିଦିଅନ୍ତୁ। ଦ୍ୱିତୀୟ କଥାଟି ହେଲା ଆପଣଙ୍କୁ କଳା ବସ୍ତ୍ର, ଯେଉଁମାନେ ମେହନ୍ତର ଅଛନ୍ତି, ଯେଉଁମାନେ ସ୍ୱିପର ଅଛନ୍ତି, ଯେଉଁ ଭାଇମାନେ ସବୁବେଳେ ଆମ ପରିବେଶକୁ ସଫା ସୁତୁରା ରଖୁଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ କଳା ବସ୍ତ୍ର, କଳା କମ୍ବଳ ଆପଣ ଯଦି ଦାନ କରିପାରୁଛନ୍ତି ତେବେ 2022 ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଜାଣିବା କୁମ୍ଭରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବର୍ଷର ପ୍ରାରମ୍ଭ ବେଳକୁ ଚତୁର୍ଥରେ ରାହୁ ରହିବେ, ଦଶମରେ ଚନ୍ଦ୍ର ମଙ୍ଗଳ କେତୁ ରହିବେ, ଏକାଦଶରେ ଶୁକ୍ର ରବି ଲଗ୍ନରେ ବୃହସ୍ପତି ରହିବେ। ତେବେ ସ୍ୱପ୍ନ, ସମ୍ଭାବନା, ସମୃଦ୍ଧି, ସମ୍ମୋହନତା, ପ୍ରେମ, ଭଲ ପାଇବା, ପ୍ରତିବଦ୍ଧତା, ପ୍ରତିଶ୍ରୁତି, ପଣିଆ, ଏ ସମସ୍ତେ ଚରିତାର୍ଥ ଲାଭ କରିବେ 2022 ଆପଣଙ୍କ ପାଇଁ। ଆଶା, ବିଶ୍ୱାସ, ସମ୍ମୋହନ, ପ୍ରେମ, ପ୍ରଣୟର ବର୍ଷ ରହିବ 2022 ଆପଣଙ୍କ ପାଇଁ। ମଧୁରତା ଭିତରେ ସାମାନ୍ୟ ତିକ୍ତତା ହୁଏତ ଅନୁଭବ ହେବ, କିନ୍ତୁ ଜୀବନ ଓ ଜୀବିକାକୁ ନେଇ ବେଶ୍ ଖୁସି ରହିବେ ଆପଣ। ଆଖି ବୁଝି କାହାକୁ ବିଶ୍ୱାସ ନ କଲେ ଭଲ କଥା, ଆପଣ କାହା ଛଳନାର ଶିକାର ହୁଏତ ହୋଇପାରନ୍ତି। ହସ ଖୁସି ଆନନ୍ଦମୟ ପାରିବାରିକ ଜୀବନର ଅନୁଭବ ନିଶ୍ଚୟ କରିବେ। ବେଳେବେଳେ ଆପଣଙ୍କୁ ପୁରା ଏକା ଲାଗିପାରେ, ପରିବାରରେ ଆପଣଙ୍କୁ କେହି ବୁଝିପାରୁନାହାନ୍ତି, ଏମିତି କିଛି ବୋଧତା ଆପଣଙ୍କ ଭିତରେ ଆସିପାରେ। ତେବେ ପରିବାରର ସ୍ନେହ ଶ୍ରଦ୍ଧାର କଥା କୁହାଯାଇପାରେ। କୁଟୁମ୍ବୀ ମଣିଷମାନେ ସାହାଯ୍ୟ ନେଇସାରିଲା ପରେ ଗୁଡ୍ ବାଏ ଟାଟା କରି ଆପଣଙ୍କଠୁ ଦୂରେଇ ଯାଇପାରନ୍ତି, ଅଭିନୟ କରିପାରନ୍ତି, ଛଳନା କରିପାରନ୍ତି, ଆପଣଙ୍କ ସରଳତାର ସୁଯୋଗ ନେଇ ଆପଣଙ୍କ ସହିତ କେହି ଚିଟ୍ କରିପାରେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ନିଜ ନିଜ ଭିତରେ ବିଶ୍ୱାସବୋଧ ସାଇତି ରଖିବାକୁ ଦରକାର। ସମ୍ପର୍କ ମଜବୁତ ହେବା ପାଇଁ ଉଭୟ ଉଭୟଙ୍କ ପ୍ରିୟ ହେବେ। ଉତ୍ତମ ବୁଝାମଣା ରହିବ। ସମୟର ସଦୁପଯୋଗ କରିବାର ଛଳରେ ବୁଲାବୁଲିରେ ସମୟ ବିତିପାରେ। ରଙ୍ଗୀନ ଇଚ୍ଛାମାନଙ୍କ ଭିତରେ ଉଭୟ ଉଭୟଙ୍କୁ ଅନୁଭବ କରିବେ, ଉଭୟ ଉଭୟଙ୍କୁ ଖୋଜିବେ, ଉଭୟ ଉଭୟଙ୍କ ପ୍ରତି ଭଲ ପାଇବା ଜ୍ଞାପନ କରିବେ। ପ୍ରେମ ପ୍ରଣୟ ପାଇଁ ବେଶ୍ ଭଲ ରହିବ। ନିକଟରେ ବା ନିକଟତର ହେବାର ଏକ ସୁନ୍ଦର ସୁଯୋଗ ଆପଣ ପାଇବେ। ସମ୍ପର୍କ ମଧୁର ହେବ। ମନୋମାଳିନ୍ୟର ଅନ୍ତ ହେବ। ଦୂରତା କମିଯିବ।
ଭାଙ୍ଗିଥିବା ସମ୍ପର୍କ ଯୋଡ଼ି ହେବ। ମନଲାଖି ଜୀବନସାଥୀ ମିଳିବାର ଯୋଗ ରହିଛି। ବୟସର ବାସ୍ନାକୁ ସୁନ୍ଦର ଭାବେ ଅନୁଭବ କରିବେ। ସମ୍ପର୍କର ରାସ୍ତାରେ ସମସ୍ତ କଠିନତା ଦୂର ହେବ। କୁମ୍ଭରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କର୍ମ ପ୍ରାପ୍ତିର ଆନନ୍ଦ ଆପଣ ନିଶ୍ଚିତ ଭାବରେ ନେବେ। ଉଭୟ ସରକାରୀ ଓ ବେସରକାରୀ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଇପ୍ସିତ କର୍ମରେ ଅବସ୍ଥାପିତ ହେବେ। ମେଡ଼ିକାଲ, ସିଭିଲ, ଆକାଉଣ୍ଟିଂ, ଫାର୍ମିଂ, ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଏବଂ ଆପଣଙ୍କୁ ନ୍ୟାୟିକ କ୍ଷେତ୍ରରେ ଜୁଡ଼ିସିଆରି ଲାଇନ୍ ଯେଉଁଟା ରହିଲା ସେଇଥିରେ ମଧ୍ୟ ଆପଣ ସଫଳତା ପାଇବେ। ମନ ମୁତାବକ କର୍ମକ୍ଷେତ୍ରରେ ପରିବର୍ତ୍ତନ କରିପାରନ୍ତି। ବେପାର ବାଣିଜ୍ୟ ପାଇଁ ଉପଯୁକ୍ତ ରହିବ ଏ ବର୍ଷ। ନିବେଶ ଅନୁସାରେ ଲାଭ ମିଳିବ। ଖାଦ୍ୟ ପଦାର୍ଥକୁ ନେଇ ବେପାର କରୁଥିଲେ ଲାଭ ମିଳିବ। ଏହା ବ୍ୟତୀତ ଇଲେକ୍ଟ୍ରୋନିକ୍ସ, କପଡ଼ା, ହାର୍ଡ଼ୱେୟାର, କାଠ ଆଦି ସମ୍ବନ୍ଧିତ ବେପାରରେ ଲାଭବାନ ହେବେ। ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ କରିପାରନ୍ତି। ଅର୍ଥ ପ୍ରାପ୍ତି ସାଙ୍ଗକୁ ଭୂମି, ବାହନ ଆଦି ପ୍ରାପ୍ତି ଯୋଗ ଆପଣଙ୍କ ପାଇଁ ରହିବ। ଅର୍ଥ ସଞ୍ଚୟ ଯୋଗ ମଧ୍ୟ ରହିଛି। ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ପେଟ ଜାତୀୟ ରୋଗ ଦେଖାଦେଇପାରେ। ମୁଣ୍ଡ ଜାତୀୟ ରୋଗ, ଗ୍ୟାସ ଆଦି ସମସ୍ୟା ସହ ଛୋଟମୋଟ ସର୍ଜରୀର ଯୋଗ ମଧ୍ୟ ଏ ବର୍ଷ ଆପଣଙ୍କ ପାଇଁ ଦେଖାଦେଇପାରେ। ସତର୍କତା ସ୍ୱରୂପ ଆପଣଙ୍କୁ ଦୁଇଟି କଥା କରିବାର ଅଛି। ହେଲ୍ଥର କେୟାର ନେବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। କଣ୍ଟ୍ରୋଭର୍ସିଠୁ ଦୂରେଇକି ରହିବେ। କାହା ସହିତ ଝଗଡ଼ା କରିବେନି। ଜମିବାଡ଼ି କେସ୍ ବାସରେ ମୋଟେ ନିଜକୁ ଇଣ୍ଟରଫେୟାର କରିବେନି। ପ୍ରତିକାର କ'ଣ କରିବେ? ପ୍ରତିକାର ସ୍ୱରୂପ ଆପଣଙ୍କୁ ପ୍ରତି ଶନିବାର ଦିନ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରିବାର ଅଛି, ରାଶିଥର ଅର୍ପଣ କରିବାର ଅଛି। ଘରେ ଶନି ମେଳା ଆୟୋଜନ କରିବାର ଅଛି। ବୃହସ୍ପତିଙ୍କର କୋପଦୃଷ୍ଟିରୁ ବଞ୍ଚିବା ପାଇଁ ବ୍ରାହ୍ମଣ ଦେବତାଙ୍କୁ ହଳଦିଆ ରଙ୍ଗର ବସ୍ତ୍ର ଗୁରୁବାର ଦିନ ଦାନ କରିବାର ଅଛି। ଏବେ ଅନ୍ତିମ ରାଶି ମୀନରାଶି। ମୀନରାଶିର ବ୍ୟକ୍ତିମାନେ ବର୍ଷର ପ୍ରାରମ୍ଭରୁ ତୃତୀୟରେ ରାହୁ, ନବମରେ ଚନ୍ଦ୍ର, ମଙ୍ଗଳରେ କେତୁ, ଦଶମରେ ଶୁକ୍ର, ରବି, ଏକାଦଶରେ ଶନି, ବୁଦ୍ଧ, ଦ୍ୱାଦଶରେ ବୃହସ୍ପତି ଅବସ୍ଥାନ କରିବେ। ସଫଳତା, ସମୃଦ୍ଧି, ସମ୍ପଦ, ସମ୍ମାନ, କର୍ମ, ଅର୍ଥ, ମାନ ସମ୍ମାନ, ଶ୍ରୀବୃଦ୍ଧି, ଆପଣଙ୍କର ପ୍ରତିପତ୍ତି, ମାନ ସମ୍ମାନ, ଲୋକପ୍ରିୟତା ଆଦିର ବର୍ଷ ରହିବ 2022। ଅନେକ କିଛି ନୂତନ ପରିଚୟମାନ ଆପଣଙ୍କ ସହିତ ଯୋଡ଼ି ହୋଇଯିବ। ଅନେକ କିଛି ନୂତନତା ଆପଣଙ୍କ ଜୀବନଶୈଳୀରେ ଝଟିକି ଉଠିବ। ଯେଉଁଟା କହନ୍ତି ୱେ ଅଫ୍ ଲାଇଫ୍, ଜୀବନଶୈଳୀ, ଲିଭିଂ ଷ୍ଟାଣ୍ଡାର୍ଡ଼, ଆପଣଙ୍କ ବଞ୍ଚିବାର ଷ୍ଟାଣ୍ଡାର୍ଡ଼ ବଦଳିଯିବ। ବହୁତ ବେଶୀ ପରିମାଣରେ ବ୍ୟାଙ୍କ ବାଲାନ୍ସରେ ଉନ୍ନତି ଘଟିବ। ସଫଳତାର ରାସ୍ତାରେ ସମସ୍ୟା ଆସିବ, କିନ୍ତୁ ଆପଣଙ୍କ କାର୍ଯ୍ୟ କରିବାର ଜୋଶ ଆପଣଙ୍କୁ ସଫଳତାର ସିଡ଼ି ପରେ ସିଡ଼ି ଚଳିବାକୁ ବାଧ୍ୟ କରିବ। କିନ୍ତୁ କିଛି କ୍ଷେତ୍ରରେ ଆପଣଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ମାନ ସମ୍ମାନ ନିଶ୍ଚିତ ବଢ଼ିବ, ଲୋକପ୍ରିୟତା ବଢ଼ିବ, ପାରିବାରିକ ଜୀବନ ବେଶ ଆନନ୍ଦମୟ ହେବ। ଉତ୍ତମ ବୁଝାମଣା, ପ୍ରେମ, ସ୍ନେହ, ଶ୍ରଦ୍ଧାର ଅନୁଭବ କରିବେ। ମନମନାନ୍ତର ଦୂର ହେବ, ତେବେ ଆପଣଙ୍କ ଉପରେ ଦାୟିତ୍ୱର ଭାର ବଢ଼ିଯିବ। ଆପଣଙ୍କର ପ୍ରତିଟି ନିଷ୍ପତ୍ତି ପରିବାରରେ ଗ୍ରହଣୀୟ ହେବ। ବାପା, ମା, ଭାଇ, ଭଉଣୀଙ୍କ ସହ ଉତ୍ତମ ସମ୍ପର୍କ ରହିବ। ଦାମ୍ପତ୍ୟ ଜୀବନରେ ଉତ୍ତମ ବୁଝାମଣା ପରିଲକ୍ଷିତ ହେବ। ଉଭୟ ଉଭୟଙ୍କର ବେଶ ନିକଟତର ହେବେ। ଉଭୟ ଉଭୟଙ୍କୁ ବିଶ୍ୱାସ ବୋଧ ଦେବେ। ସ୍ନେହ ପ୍ରେମ ସମ୍ପର୍କରେ ସ୍ପଷ୍ଟତା ଦେଖାଦେବ। ମାନସିକ ଆକର୍ଷଣ ଦେଖାଦେବ। ତିକ୍ତତା ଥିଲେ ତାହା ମଧୁରତାରେ ବଦଳିଯିବ। ସମ୍ପର୍କରେ ବିବାଦୀୟ ଥିଲେ ଏ ବର୍ଷ ନିଶ୍ଚିତ ଭାବରେ ଆପଣ ଏକାଠି ହୋଇପାରନ୍ତି। ଆମେ ଯଦି କହୁଛେ ପ୍ରେମ ପ୍ରଣୟ କ୍ଷେତ୍ରରେ ସାମାନ୍ୟ ଖଟା ମିଠା ଅନୁଭବ ଆସିପାରେ। ସମ୍ପର୍କରେ ବୁଝାମଣାର ଅଭାବ ପରିଲକ୍ଷିତ ହୋଇପାରେ। ଛୋଟମୋଟ କଥାକୁ ନେଇ ସମ୍ପର୍କ ବିଗିଡ଼ିପାରେ। ଲମ୍ବା ସମୟରେ ଚାଲି ଆସୁଥିବା ସମ୍ପର୍କ ହଠାତ୍ ବିଗିଡ଼ି ଯାଇପାରେ, ତେବେ ଏଥିରେ ସୁଧାର ଆସିବ। ତିକ୍ତ ମଧୁର ଅନୁଭବ ଭିତରେ ସମ୍ପର୍କ ମିଳନାତ୍ମକ ହେବ। ବୟସର ଅନୁଭବଠୁ ଆପଣ ବେଶୀ ବାସ୍ତବବାଦୀ ହେବେ। ସମ୍ପର୍କରେ ଫାଟ ସୃଷ୍ଟି କରିବା ପାଇଁ ଅନ୍ୟ କେହି ଚେଷ୍ଟା କରିପାରେ, ଟିକିଏ କେୟାରଫୁଲ୍ ରହିବେ। ମୀନରାଶିର ବ୍ୟକ୍ତିମାନେ ଜୀବନଶୈଳୀ ବଦଳିଯିବ। କର୍ମଜୀବନର ଶୀର୍ଷ ସ୍ଥାନରେ ଆପଣ ନିଶ୍ଚିତ ଭାବରେ ପହଞ୍ଚିବେ। ପ୍ରତିଟି ପ୍ରତିବନ୍ଧକ ଦୂର ହେବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ବିଶ୍ୱାସ ଭାଜନ ହେବେ। ନୂଆ କର୍ମକ୍ଷେତ୍ର ଖୋଜୁଥିଲେ ପ୍ରାପ୍ତ ହେବ। ଯୋଗ ରହିଛି ଶିକ୍ଷା, ରାଜନୀତି, ଅଭିନୟ, ନ୍ୟାୟିକ, ଖେଳ, ସିଭିଲ, ମେଡ଼ିକାଲ ଆଦି କ୍ଷେତ୍ରରେ
ଆପଣ ସଫଳତାର ସୋପାନ ପରେ ସୋପାନ ଚଢ଼ି ଚାଲିବେ। ବେପାର ବାଣିଜ୍ୟ ପାଇଁ ଏ ବର୍ଷ ବେଶ ସମ୍ଭାବନାମୟ ରହିବ ଆପଣଙ୍କ ପାଇଁ। ପ୍ରତି କ୍ଷେତ୍ରରେ ସଫଳତା ପାଇବେ। ଶିକ୍ଷା, ସନ୍ତାନ, ଖେଳ ସାମଗ୍ରୀ, ରେଷ୍ଟୁରାଣ୍ଟ, କପଡ଼ା, ସୁ, ଜୁଏଲାରୀ, ବହି ଖାତା, ମିଠାଦ୍ରବ୍ୟ ଆଦି ସମସ୍ତ କ୍ଷେତ୍ରରେ ଆପଣଙ୍କ ସଫଳତା ମିଳିବ। ଉପାର୍ଜନ ବେଶ ଭଲ ହେବ। କମ୍ ନିବେଶ କରିବେ, ଅଧିକ ଲାଭ ପାଇବେ। ଯାନବାହନର ଭୂମି ଭବନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ବେଶ ଆରାମଦାୟକ ରହିବ ଏ ବର୍ଷ ଆପଣଙ୍କ ପାଇଁ। ଶିକ୍ଷା ପାଇଁ ଉଭୟ ସଫଳତା ଓ ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିପାରେ। ଅଧିକ ପରିଶ୍ରମ ଆବଶ୍ୟକତା ରହିଛି, କିନ୍ତୁ ସଫଳତା ନିଶ୍ଚୟ ମିଳିବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣଙ୍କୁ ସଫଳତା ମିଳିବ। ସ୍ୱାସ୍ଥ୍ୟ ସାମାନ୍ୟତଃ ବିଗିଡ଼ିପାରେ। ଥଣ୍ଡା ଜନିତ ପୀଡ଼ା ଆପଣଙ୍କୁ ମିଳିପାରେ। ପେଟ ଏବଂ ନାକ, ଆଖି, ଗଳା ଆଦିର ସମସ୍ୟା ଦେଖାଯାଇପାରେ। ସତର୍କତା ସ୍ୱରୂପ ଆପଣଙ୍କୁ ଫାଷ୍ଟ କଥା ହେଲା, ନିଜ କ୍ରୋଧ ଉପରେ ଆପଣ ସଂଯମତା ରଖିବେ। ଅହଂକାରକୁ ଦୂର କରିବେ। କାହାରି ମାନ ସମ୍ମାନ ହାରି କରିବେନି। କାହାରି ସହିତ ଯୁକ୍ତିତର୍କ ଅଯଥାରେ ଆପଣ କରିବେନି। ପ୍ରତିକାର, ଗାଧେଇବା ପାଣି ସହିତ ଡେଲି ରୁଟିନ୍ରେ କିଛି ହଳଦୀ ମିଶାଇ ଗାଧାନ୍ତୁ, କିଛି ଦହି ମିଶାଇକି ଗାଧାନ୍ତୁ। ଏବଂ ଆପଣଙ୍କୁ ପ୍ରତ୍ୟେକ ଦିନ ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରିବାର ଅଛି। ବାକି ରାଶିଆଧିପତି ଆପଣଙ୍କର ମାଲିକ ବୃହସ୍ପତି ଯେହେତୁ ଦ୍ୱାଦଶ ଭାବରେ ଅଛନ୍ତି, ଆପଣଙ୍କୁ ପ୍ରତ୍ୟେକ ଦିନ ବା ଡେଲି ରୁଟିନ୍ରେ କଦଳୀ ଗଛରେ କିଛି କିଛି ପାଣି ଦିଅନ୍ତୁ। ଘରେ ଗୋଟେ କଦଳୀ ଗଛ ଲଗାନ୍ତୁ, ଛାତ ଉପରେ ବାଲକୋନିରେ କିଛି କିଛି ପାଣି ଦିଅନ୍ତୁ, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭଫଳ ଦେବ। ଇ ଥିଲା ଦ୍ୱିତୀୟ ଭାଗ 2022 ଭାଗ୍ୟ ଫଳର। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆପଣମାନଙ୍କ ସହିତ। ନମସ୍କାର।